ପିଙ୍କ, ଏଇଟା କି ଶାଗ? ଏଟା ହେଲା ପାଳଙ୍ଗ। ପାଳଙ୍ଗ ଶାଗ ତ ମାର୍କେଟରେ ଯେଉଁ ବିକ୍ରି ହେଉଛି ତ ବହୁତ ବଡ଼ ବଡ଼ ପତ୍ର, ଇଏ କ'ଣ ଏତେ ଛୋଟ ଛୋଟ ଦେଖାହେଉଛି? ଆମର ଏଟା ବିନା ସାର, ବିନା ବିଷ, ଗୋବର ଖତ। କ'ଣ କ'ଣ ସବୁ ୟୁଜ୍ କରୁଛନ୍ତି ଏଟା? ଗୋବର ଖତ, 3 ବର୍ଷିଆ ଗୋବର। ଆଉ ଦିଆହେଉଛି ଯେଉଁ ପରିବା ଚୋପା ବାହାରୁଛି, ତା ଦେହରେ ଗୋରୁମୂତ ଦିଆହେଉଛି, ଗୁଡ଼ ଦିଆହେଉଛି, ବିଷ ବି ଦିଆହେଉନି, ବିନା ବିଷରେ। ପୋକ ଲାଗୁନି? ପୋକ ଲାଗୁନି, ଆପଣ ଦେଖନ୍ତୁ। ନା, ଏଇଟା ବହୁତ ସୁନ୍ଦର ହେଇଛି। ମାର୍କେଟରେ ଯେଉଁ ମିଳୁଛି ଶାଗ, ସେ 10 ଟଙ୍କା ବିଡ଼ା ଦେଉଛନ୍ତି, କିନ୍ତୁ ପତ୍ର ଦେଖିବ ଓସାରିଆ ଥିବ, କିନ୍ତୁ ଆମ ପତ୍ର ଓସାରିଆ ଆସିବନି। ନା, ଏଇଟା ବହୁତ ସୁନ୍ଦର ଲାଗୁଛି। ୟାର ଟେଷ୍ଟ ନିଶ୍ଚିତ ନିଆରା ଥିବ। ଖାଇକି ଥରେ ଦେଖ। ଆଉ କ'ଣ ସବୁ ଲଗେଇଛନ୍ତି? ବାଣ 2ଟା ଗଛ ଲଗା ହେଇଛି। ଏଇ ଦେଖନ୍ତୁ, କୁଡ଼ା ଚାଲିଛି, ବିନା ସାର। ସବୁ ବିନା ସାର? ବିନା ସାର। ଯେଉଁ କାକୁଡ଼ି ଲଗେଇଛନ୍ତି, ତା ଦେହରେ ସାର ଦିଆହେବ ନା ହେବନି? ନା, ଦିଆହବନି। ସେଇ ଗୋବର ଖତ। କଲରା ବି ହେଇଛି। ହଁ, କଲରା ବି ହେଇଛି। କଲରା ଦେଖ। କଲରା ତ କଲରା ତ କଲରା ଏମିତି ଦେଖ, କାଲି ଏମିତି ବି କଲରା ତ ହେଇଛି, ଯେମିତି ଲାଗୁଛି ସେତେ ସାର ଦିଆ ହେଇକି ବଡ଼ ବଡ଼ ହେଇଛି ସେଇଭଳିଆ। କିନ୍ତୁ ବିନା ସାରରେ ଦେଖନ୍ତୁ କଲରା ଏତିକି କଲରଟା ଏତେ ବଡ଼ କଲରା କଲରା ହେଇଛି। କଲରଟା ଆଗେ ଦେଖ। ବିନା ସାରରେ ଯଦି ଏଇଭଳିଆ ହେଇପାରୁଛି, ତାହେଲେ ଆମେ କ'ଣ ପାଇଁ ସାର ଦେବା? ଆହୁରି ଅଛି, ଭିତରେ ଅଛି ସବୁ ତ କାଟି ଯେଉଁ ସାର ଦେଇକି କରୁଛନ୍ତି ଯେଉଁ ପରିବା ଚାଷ, ତା ଦେହରେ ଯେଉଁ ବେମାର ହେଉଛି ଦୁନିଆ, ତା ପାଇଁ କିଛି ଚାଷୀକି କିଛି କହିପାରିବେ କି? ହୁଁ, କହିପାରିବା। କୁହନ୍ତୁ, କ'ଣ ଯେଉଁ ସାର, ବିନା ସାରରେ କ'ଣ କରିହେବ? ପ୍ରଥମତଃ ଗୋମୂତ୍ର ବ୍ୟବହାର କର, ଲିମ୍ବ ପତ୍ର ବ୍ୟବହାର କର, ଗୋରୁ ଗୋବର ବ୍ୟବହାର କର। ଏଇ ତିନିଟା ଜିନିଷ ୟୁଜ୍ ଏଇ କଲେ ତିନିଟା। ବାସ୍, ତାହେଲେ ରୋଗମୁକ୍ତ ହେଇପାରିବ। ବାସ୍।